ये सब नष्ट भ्रष्ट कर मो पुओ तो निज जीवन को बर्बाद कर मो पुओर सुखर संसार जली पड़ी छरकार रही बटे ये भी जाऊ जली जाऊ मरी जाऊ सुजाता गुंजन को भूल बुझनी सुजाता मोर एबे भी विश्वास गुंजन केबे हेले एमिति काम करि पारिबोनी निश्चय के गोटे षड्यंत्र करछि गुंजन आ उद्भव को अलग करिया पई के करिबो काहे कि षड्यंत्र करिबो ए दुहे अलग हे गेले कार कोन डले भबो सासुमा ठीक कहिछन्ति दियोर बाबूंकर किए एमिति शत्रु अछि जे जी ए सब करिबे को छिबो कहार षड्यंत्र नुह बाबा मत लगुच गुंजन आ गुंजन है कि ना जश ख्याति पैसा मुहर पड़गले मनीष तो मनीष हो कि रुहे गुंजन ठीक से ही अवस्था है देखु खबर कागज टीवी से गोटे न्यूज उद्धव आ गुंजन अलग हो जाते आ गुंजन मद पी रास्त बेहोश पड़ी एवल गुंजन रुहे ए घर मान इज्जत सब किसी मटर मिसी जाइछि ता पर भी आपण कहिबे गुंजने घर को फेरी आसबे उचित हबो देखंतु गुंजन जमा विश्वास करती मोपर बहुत भरोसा सीएल माँ को बुझे दिखते हटात मत एम अस्थिर कहीं लगुच ठीक ठाक ना गुनु तो तम धियो भल अच्छी नहीं मैं हटात कहीं मत भारी डर लगला
माई मत लगुच मो निज लोक किए बहुत कष्ट भगवान करतु उद्भव घरे समस्ते भले था प्रभु की परीक्षा ठाकुर तपन भाई बुढ़ा जदि ए अवस्था रे गुंजन को देखा को डाके ताल तो कहीं भी मना करे आ गुंजन जदि एठिक चली आसे ना ताले सबु किछि गड़बड़ हो जीवो ठीक होइछु काव्या गुंजन तो एकुटिया केबे भी आसिबोनी आ सी आसिला माने तार दुइटा गोइंदा नंदु शिवानी आसिके पहुँचि जिबे से गुंजन आसु चलिबो संभाळि नबा किंतु से नंदु के शिवानी जेमति न आसंतु नमस्कार बसंत ऊपर बसना नहीं ठीक अच्छे कहतु आम को आपन टिके सहायता करिवे बोली अमर आशा गायिका गुंजन आम हूँ तांको बंधु कौन एज किछ असुविधा हाँ ये जो गुंजन को नुआ एल्बम पे जो प्रोड्यूसर तंको देखा को डाक थिले आम तंको ठिकणा ना गां टिके बुझे चाहूं थिलु कौन एज मते कहू ना से कौन गीत करने को मना कर देले ना किंतु गुंजन को से डाकिबा परे बहुत किछ असुविधा हो जाए गुंजन आ मु से होटल को जाइथिलु आमर तो तांगा संगे देखा हलानी उल्टा आमे आमर सपोर्ट बड़ बंधु संजीव बाबू को हरे बसिलु संजीव माने से साधक तो आज्ञा कौन है से तांगर मु तांको भलो भाबे जाने से मोर जने घनिष्ठ बंधु आ मो करियर पे से मते बहुत सहाय्य करथिले से आउ नाहंती ए दुनिया सब दिन पे चल जाय ओ माय गॉड किंतु केमे तेम देला आमो संगे सड़ यंत्र कराय छी सॉरी मैडम आपन को मु भीतर को छाड़ी परिबेनी मैडम कहिसेंती से केवल गुंजन मैडम को सब मीट करिवे आपन टिके बाहर अपेक्षा करोन कोनो निशा छाड़ीला सर ए दी जणा मद पी छेंती मु भावुचे ए सबुतिर से भद्र महिला किसी भूमिका थाई पारे रुंत रुंत मु तांको फोन नंबर दोच आश्चर्य नंबर सेव कर रखी थी नंबर उड़ीगला केमी आपच्छा कहते नदेवी जो सतहत कही दिंतु आपण मैंने मतलब अजथार सन्देह कर नंबर थी आपको नदेवी कहीं छड़ा मुझे नंबर डिलीट करी कहीं ये जाशु निजे बिजनेस खराब करने चाहब कहले से भद्र महिला म्यूजिक मत आडभांस भी देखते किसी हमने शाशुमा से जमती भल लोक ठाकुर सेमती भल रखे व्यस्त हूँ शाशुमा तुनि हूँ तुनि हेबी केमी मत कौन से गुंजन शांति रखी दौ तू नहीं रही
ସମସ୍ତଙ୍କୁ ଖାଇ ତା ମନ ଶାନ୍ତି ହେଲାଣି ଯେ ଦେଖ ତାହାରି ପାଇଁ ଆଜି ତାଙ୍କର ଏ ଅବସ୍ଥା। ପ୍ଲିଜ୍ ଏଠୁ ସମସ୍ତେ ଯାଅ ପ୍ଲିଜ୍, କେହି ଗୁଞ୍ଜନ ନା ଧରଣି ପ୍ଲିଜ୍, ସମସ୍ତେ ଏଠୁ ଯାଅ ପ୍ଲିଜ୍, ସମସ୍ତେ ଯାଅ। ଚଳନ୍ତୁ ଡକ୍ଟର, ବ୍ୟସ୍ତ ହୁଅନ୍ତୁନି, ଅଙ୍କଲ ଭଲ ହେଇଯିବେ, ମୁଁ ପୁରା ସାଥିରେ ଅଛି। ଠିକ ଅଛି, ଆମେ ତାହେଲେ ଆସୁଛୁ। ରୁହନ୍ତୁ ଜଷ୍ଟ ଏ ମିନିଟ୍। କ'ଣ ହେଲା, କାହିଁକି ଆମକୁ ଅଟକେଇଲେ? ଆମର ଏଠି CCTV କ୍ୟାମେରା ଲାଗିଛି, ତାକୁ ଆମେ ଚେକ୍ କରିବା, ହୁଏତ କିଛି ସୁରାଗ ମିଳିପାରେ। ହଁ, ସେ ସ୍ତ୍ରୀ ଲୋକର ତ ଛବି ନିଶ୍ଚୟ ଥିବ ସେଥିରେ, ବଳେ ଧରା ପଡ଼ିବ। ସୂର୍ଯ୍ୟ, ସୂର୍ଯ୍ୟ! ହଁ ସାର୍। ଯେତେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ସେ CCTV ଫୁଟେଜ୍ଟା ଆଣିଲ? ଆଣୁଛି ସାର୍। ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ। ନାଗ କନ୍ୟାକୁ ଡକେଇବା କେମିତି? ଏ ଜଳବିମ୍ବ ମାଧ୍ୟମରେ ତ କିଛି ସଙ୍କେତ ପଠେଇ ହଉନି। ହଁ, କଳା ଧୂଆଁ ବି ତ ବାହାରୁନି, ଲାଗୁଛି ତମ ଶକ୍ତି ଆଉ କାମ କରୁନି। ମତେ ଥଟ୍ଟା କରିବା ଛାଡ଼ି ଗୁଞ୍ଜନକୁ କେମିତି ମାରିବା ସେଇ ବିଷୟରେ ଚିନ୍ତା କର। ନାଗ କନ୍ୟା ଯଦି ନ ଆସିବ ତାହେଲେ ଗୁଞ୍ଜନକୁ ନ ମାରି କ'ଣ ଆଉ ଚାହିଁ ବସିଥିବା? ଆରେ ଯଦି ଡେରି ହେଇଯିବ, ଗୁଞ୍ଜନ ଆଉ ଉଦ୍ଭବଙ୍କର ପ୍ରେମ ଏତେ ଅତୁଟ ଯେ ପୁଣି ସେମାନେ ଏକାଠି ହେଇଯିବେ, କାରଣ ସେମାନଙ୍କର ସମ୍ପର୍କ ଜନ୍ମ ଜନ୍ମର। ଠିକ କଥା, ଆମକୁ ଜଲ୍ଦି କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ ସେ ଗୁଞ୍ଜନକୁ ମାରିବା ପାଇଁ। ତା ଆଗରୁ ନନ୍ଦୁ ଆଉ ଶିବାନୀ କଥା ବିଚାର କର ମାମ। ମୁଁ ଏବେ ଦେଖିକି ଆସିଲି ମାମ, ଶିବାନୀ ଆଉ ନନ୍ଦୁ ଘରୁ ବାହାରିଗଲେ, ସେମାନେ ଲୁଚେଇ ଲୁଚେଇ କିଛି ଗୋଟେ କରୁଛନ୍ତି। ସେମାନେ ବୋଧେ ଗୁଞ୍ଜନ ସାଙ୍ଗରେ ଯୋଉ ଷଡ଼ଯନ୍ତ୍ର ହେଇଥିଲା ତାର ସୁରା ଖୋଜୁଛନ୍ତି। ମାମୁଁ, ଯଦି ସେ ସେ ସୁରାଖ ପାଇଯିବେ ତାହେଲେ ସବୁ କୋଳମାଳ ହେଇଯିବ। ସେ ଦୁହିଁକି ମୁଁ ଛାଡ଼ିବିନି ରଞ୍ଜନା, ତୁ ଖାଲି ଟିକେ ସମ୍ଭାଳି ଯା। କିନ୍ତୁ ମାମୁଁ, ଆଉ ଗୋଟେ ସମସ୍ୟା ଅଛି, ମତେ ଲାଗୁଛି ଗୁଞ୍ଜନ ଆଗ ଅପେକ୍ଷା ଅଧିକ ନିରାପଦ ହେଇଯାଇଛି, ସିଏ କିଛି ଗୋଟେ କଡ଼ା ସୁରକ୍ଷା ଘେରରେ ଅଛି। ମୁଁ କେମିତି ଜାଣିଲୁ? ମୁଁ ଗୁଞ୍ଜନ ହାତରୁ ମମର ଶଙ୍ଖାଟା ଖୋଲିବାକୁ ଯାଇଥିଲି, କିନ୍ତୁ ତାକୁ ଛୁଇଁବା ମାତ୍ରେ ମତେ ଚୋରି ଛଟକା ଲାଗିଲା ଆଉ ମୁଁ ପଡ଼ିଗଲି। ଆଉ ଥରେ ନୁହଁ ମାମୁଁ, ପୁଣି ଥରେ ଚେଷ୍ଟା କଲା ବେଳକୁ ବି ସେ ଏକା କଥା ହେଲା। ହଉ, ଚିନ୍ତା କରନା, ସିଏ ଯେତେ ସୁରକ୍ଷା ଭିତରେ ଥିଲେ ବି କୋଉଠୁ ବର୍ତ୍ତି ଯାଇପାରିବନି। ତୁ ଯା, ମୁଁ ସେ ବିଷୟରେ ଚିନ୍ତା କରୁଛି। ଏବେ କିନ୍ତୁ ତୁ ଯାଇ ଗୁଞ୍ଜନ ଉପରେ ନଜର ରଖ ମା, କିନ୍ତୁ ସାବଧାନ, ତାଠୁ ଦୂରେଇକି ରହିବୁ। ମୁଁ ଚାହୁଁନି ଗୁଞ୍ଜନକୁ ରକ୍ଷା କରୁଥିବା ଶକ୍ତି ତୋର କିଛି କ୍ଷତି କରିଦଉ। ରଞ୍ଜନାକୁ ତ ପଠେଇଦେଲି ଘରେ, ଶୀଘ୍ର କିଛି କରିବାକୁ ହବ, ଜଲ୍ଦି ତ ନାଗକନ୍ୟାକୁ ଡାକ, ନହେଲେ ସେ ଶିବାନୀ ତା ପାଖରେ ପହଞ୍ଚି ଯାଇପାରେ। ଏମିତି କେମିତି ହେଲା, କିଛି ରେକର୍ଡିଂ ହେଇନି କେମିତି?
ଆପଣ କ'ଣ ଆମ ସାଙ୍ଗେ ଖେଳୁଛନ୍ତି ନା କ'ଣ? କିଛି କହିବେନି ବୋଲି ମନା କରିଦେବେ, ଏସବୁ କ'ଣ? ମୁଁ କିଛି ଛଳନା କରୁନି, ମୋତେ ବିଶ୍ୱାସ କରନ୍ତୁ। ତା ଛଡ଼ା ସଞ୍ଜୀବ ବାବୁ ହେଉଛନ୍ତି ମୋର ଜଣେ ଭଲ ସାଙ୍ଗ, ସେହି ହିସାବରେ ବି ଆପଣମାନେ ବି ମୋର ବନ୍ଧୁ। ମୁଁ କେବେ ବି ଚାହିଁବିନି ଯେ ଆପଣମାନଙ୍କ ସହିତ କିଛି ଖରାପ ହଉ, କି ନିଜେ ବି କିଛି ଭୁଲ କହିବିନି। ମୁଁ କଥା ଦେଉଛି, ମୋ ଲେବୁଲରେ ମୁଁ ସବୁ ପ୍ରକାର ଚେଷ୍ଟା କରିବି ଜାଣିବାକୁ ଯେ ସେ ଲେଡ଼ି ଜଣକ କିଏ। ହଁ, ଆପଣମାନେ ହୋଟେଲ ଜସ୍ମିନକୁ ଯାଇକି ଟିକେ ଖବର ନିଅନ୍ତୁ, ହୁଏତ ସେଠାକାର ସିସିଟିଭି ଫୁଟେଜ ଆଉ ସେଠାକାର ଷ୍ଟାଫ ମାନଙ୍କ ପାଖରୁ କିଛି ସୁରାକ ମିଳିଯାଇପାରେ। ଠିକ୍ ଅଛି, ଆମେ ଯାଉଛୁ, କିନ୍ତୁ ଆମ ସାଙ୍ଗରେ ଯଦି ଆପଣ ଖେଳୁଥାନ୍ତି ତାହେଲେ ତା ଫଳ କିଛି ଠିକ୍ ହବନି କହିଦେଉଛି। ଆଜ୍ଞା, ନନ୍ଦୁ ଆଉ ଶିବାନୀ ଆସିଥିଲେ, ତା ଆଗରୁ ମୁଁ ସବୁ ପ୍ରମାଣ ନଷ୍ଟ କରିଦେଇଛି। ଫୋନ୍ ଥିଲା ଭାଇ, ଭାରି ଟେନସନ୍ ଜଣା ପଡ଼ୁଛ। ମ୍ୟୁଜିକ୍ ଡିରେକ୍ଟର ଷ୍ଟାଫ୍ ଫୋନ୍ କରିଥିଲା, ବଟ୍ ଥ୍ୟାଙ୍କ ଗଡ୍ ଶିବାନୀ ଆଉ ନନ୍ଦୁ ସେଠି ପହଞ୍ଚିବା ଆଗରୁ ସେ ସବୁ ପ୍ରମାଣ ନଷ୍ଟ କରିଦେଇଛି। ବିଚରା, ତାଙ୍କୁ କିଛି ନ ମିଳିବାରୁ ସେମାନେ ହତାଶ ହୋଇ ଫେରିଗଲେ। ତମେ ଦେଖିବ, ଏବେ ସେମାନେ ନିଶ୍ଚୟ ହୋଟେଲକୁ ଯିବେ। ତ ଅନୁମାନ ଠିକ୍ କାବ୍ୟା, ମୁଁ ବି ସେଇ କଥା ଚିନ୍ତା କରୁଥିଲି। ଏବେ ତାହେଲେ ଆମକୁ ଏ ବିଷୟରେ ମାନ୍ୟା ସାଙ୍ଗରେ ଡିସ୍କସ୍ କରିବାକୁ ପଡ଼ିବ। କିନ୍ତୁ ତା ସାଙ୍ଗରେ ଏବେ କଥା ହେବା କେମିତି? ସେ ତ ଶ୍ୱଶୁରଙ୍କ ସେବାରେ ଲାଗିଛି। ତୁ ଗୋଟେ କାମ କର, ତୁ ଯା, ତାକୁ ଯେମିତି ବି ହଉ ରୁମ୍ ବାହାରକୁ ଡାକିକି ଆଣ, ନହେଲେ କାବ୍ୟ ଆମେ ସମସ୍ତେ ଫସିଯିବା। ହଉ, ଦେଖୁଛି। ତୁ ଶାଶୁମା ପାଖକୁ ଯା, ମୁଁ ଯାଇ ମାନିଆକୁ ଡାକୁଛି। ଗଡ୍, ଅଙ୍କଲ ଏବେ ଷ୍ଟେବଲ ଅଛନ୍ତି, ଯାହା ହଉ ଅଙ୍କଲଙ୍କୁ ଆଉ ହସ୍ପିଟାଲ ନେବାକୁ ପଡ଼ିବନି। ହଁ, ମତେ ବି ଲାଗୁଛି ଆଉ କିଛି ବିପଦ ନାହିଁ। ନବୀନ ମା କେମିତି ଅଛି? ଉଦ୍ଭବ ବିଶେଷ ଭଲ ନାହାନ୍ତି, ମୁଁ ଭାବୁଛି ତମେ ନିଜେ ଯାଇ ତାଙ୍କୁ ଟିକେ ଦେଖିଆସ। ମୁଁ ତାହେଲେ ଯାଉଛି ଆଣ୍ଟିଙ୍କୁ ଦେଖି ଆସିବି। ନାଇଁ ନାଇଁ, ମୁଁ ଯେ ଦେଖି ଆସୁଛି ତମ ବାବାଙ୍କ ପାଖରେ ରୁହ। ମୁଁ ଆସିଥିଲି। ମାନ୍ୟା, ବହୁତ ଜରୁରୀ କଥା ଅଛି। କି କଥା ଏତେ ଜରୁରୀ ଅଛି? ଶିବାନୀ ଆଉ ନନ୍ଦୁ ତମ ବିଷୟରେ ଖୋଜ ଖବର ନେବା ପାଇଁ ମ୍ୟୁଜିକ୍ ଡାଇରେକ୍ଟର ଅଫିସକୁ ଯାଇଥିଲେ, ସେଠି ସେମାନେ ବି କିଛି ନ ପାଇ ହୋଟେଲ ଯାଇଛନ୍ତି। ତାଙ୍କୁ ଯଦି ପ୍ରମାଣ ମିଳିଗଲା, ତୁମେ ହସୁଛ କ'ଣ? ନବୀନ, ତମେ ଅଯଥାରେ ବ୍ୟସ୍ତ ହଉଛ, ଶିବାନୀ ଆଉ ନନ୍ଦୁକୁ ସେଠି କିଛି ବି ମିଳିବନି, ଡୋଣ୍ଟ ୱରି। ଆମେ ଆସିଥିଲୁ ଏଠି ଆଉ ଜଣେ ମ୍ୟାନେଜର। ୱେଟ ମ୍ୟାଡମ, ମୁଁ ହେଉଛି ଏଠିକାର ମ୍ୟାନେଜର, ଆଉ କୌଣସି ମ୍ୟାନେଜର ଏଠି ନାହାନ୍ତି। ମୁଁ ତ କହୁଛି ଆପଣଙ୍କୁ, ଯୋଉଦିନ କଥା ଆପଣ ପଚାରୁଛନ୍ତି ସେଦିନ ହୋଟେଲ ବନ୍ଦ ଥିଲା। ବନ୍ଦ ଥିଲା? ହଁ, ସେଦିନ ଆମ ହୋଟେଲ ମାଲିକଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା, ସେଥିପାଇଁ ମୋ ସହିତ ଆମର ସବୁ ଷ୍ଟାଫ ଚକସବୁ ଯାଇଥିଲୁ। କି କଥା କହୁଛନ୍ତି ଆପଣ? ମୁଁ ନିଜେ ସେଦିନ ଆସିଥିଲି, ହୋଟେଲ ଖୋଲା ଥିଲା, ଆଉ ଆପଣ କହୁଛନ୍ତି ହୋଟେଲ ବନ୍ଦ ଥିଲା। ମୁଁ ତ କହୁଛି ନା ହୋଟେଲ ବନ୍ଦ ଥିଲା ବୋଲି, ଆପଣ ଜବରଦସ୍ତି କେମିତି କହୁଛନ୍ତି ହୋଟେଲ ଖୋଲା ଥିଲା ବୋଲି? କାହିଁକି ନା ମୁଁ ଆଉ ମୋ ସାଙ୍ଗ ଗୁଞ୍ଜନ ସେଦିନ ଏଠିକି ଆସିଥିଲୁ, ଜଣେ ମ୍ୟୁଜିକ୍ ପ୍ରଡ୍ୟୁସରଙ୍କ ସାଙ୍ଗରେ ଗୁଞ୍ଜନଙ୍କର ସାକ୍ଷାତ କରିବାର ଥିଲା। ଆପଣଙ୍କ ହୋଟେଲ ଆଉ ଜଣେ ମ୍ୟାନେଜର ମୋତେ ବାହାରେ ଅପେକ୍ଷା କରିବାକୁ କହିଲେ, ଆଉ ଗୁଞ୍ଜନ ଏକା ଗଲେ ତାଙ୍କୁ ସାକ୍ଷାତ କରିବାକୁ।
ତାପରେ ଆମେ କେମିତି ବେହୋସଲୁ ସେ କଥା ମୁଁ ଜାଣିନି। ରାସ୍ତାରେ ମୋର ହୋସ ଆସିଲା, କିଏ ନେଇ ଆମକୁ ସେଠି ପକେଇ ଦେଇଥିଲା ଆଉ ଆମ ଉପରେ ମଦ ଢାଳି ଦେଇଥିଲା। ଆପଣଙ୍କ ଏ ମନଗଡ଼ା କାହାଣୀ ସବୁ ମୁଁ କେମିତି ବିଶ୍ୱାସ କରିବି ମ୍ୟାଡମ? ଆରେ ମୁଁ କହୁଛି ସେଦିନ ହୋଟେଲ ବନ୍ଦ ଥିଲା। ଦେଖନ୍ତୁ, ବନ୍ଦ ଥିଲା ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ଆପଣ ଦେଇପାରିବେ କି? କ'ଣ ହେଲା, କିଛି ପ୍ରମାଣ ଅଛି? ଏଇ ଦେଖନ୍ତୁ ରେକର୍ଡ। ସେଦିନ କିଛି ବି ଏଣ୍ଟ୍ରି ହେଇନି, ହୋଟେଲ ବନ୍ଦ ଥିଲା ବୋଲି ଦେଖିପାରୁଛନ୍ତି ତ? ଆଉ ତଥାପି ଯଦି ଆପଣଙ୍କର ବିଶ୍ୱାସ ହଉନି ତାହେଲେ ମାଲିକଙ୍କ ବାପାଙ୍କ ଶୋକସଭା ବିଷୟରେ ଆପଣ ଖବର ନେଇପାରନ୍ତି। ସହରର ସବୁ ଖବରକାଗଜରେ ନ୍ୟୁଜ୍ ବାହାରିଛି। ସେ ଅଞ୍ଚଳର ବହୁତ ବଡ଼ ଜଣାଶୁଣା ଲୋକ ଥିଲେ, ତାଛଡ଼ା ତାଙ୍କ ବିଷୟରେ ଭୁଲ ଖବର ତ ଖବରକାଗଜ ଛାପିବେନି, ସେ ପୁଣି ଡେଥ୍ ନ୍ୟୁଜ୍। କେମିତି ଏମିତି ସମ୍ଭବ, ମୁଁ ତ କିଛି ବୁଝିପାରୁନି।